ଇସଲାମ ଧର୍ମରେ କବୁଲ ହୋଇ ର ଅର୍ଥ ଜାଣିଲେ ଉଡ଼ିଯିବ ହୋସ୍, ଥରି ଉଠିବେ ଆପଣ। ଇସଲାମ ଧର୍ମରେ କବୁଲ ହୋଇ ର ଅର୍ଥ କେବଳ ଏକ ବିବାହ ବିଧି ନୁହେଁ, ବରଂ ଆତ୍ମା ସହ ଯୋଡ଼ି ହେବାର ରାସ୍ତା। ସୁଫିବାଦ ଅନୁସାରେ ଯିଏ କବୁଲ ହୋଇ କହେ ସେ ଈଶ୍ୱରଙ୍କ ଆଦେଶ ଆଗରେ ମୁଣ୍ଡ ନୁଆଁନିଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି ତିନୋଟି ଶବ୍ଦର ପ୍ରଭାବ କାହିଁକି ଏତେ ଯେ ଯାହା ବିବାହଠାରୁ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତ୍ୟେକ ସମ୍ପର୍କକୁ ନିର୍ଣ୍ଣୟ କରିଥାଏ? ଆତ୍ମା ବିଶ୍ୱାସ ଏବଂ ଅସ୍ତିତ୍ୱକୁ ପରିବର୍ତ୍ତନ କରେ। କବୁଲ ହୋଇ ଯେତେବେଳେ କେହି କବୁଲ ହୋଇ ବୋଲି କୁହେ, ଏହାର ଅର୍ଥ ସେ ସେହି ମୁହୂର୍ତ୍ତରେ ହିଁ ଈଶ୍ୱରଙ୍କ ଇଚ୍ଛାରେ ନିଜର ଆତ୍ମା, ଅହଙ୍କାର ଏବଂ ନିଜର ପୁରା ଜୀବନକୁ ଅନ୍ୟ ବ୍ୟକ୍ତିକୁ ସମର୍ପଣ କରିଦିଏ। ଜୀବନର ଦିଗ ନିର୍ଣ୍ଣୟ କରେ ଏହି ତିନୋଟି ଶବ୍ଦ। ଇସଲାମରେ କବୁଲ ହୋଇ କେବଳ ଏକ ପ୍ରଥା ନୁହେଁ, ବରଂ ଏକ ଆଧ୍ୟାତ୍ମିକ ଏବଂ ଆଇନଗତ ପ୍ରତିବଦ୍ଧତା। ବିବାହ ନିକାହ ସମୟରେ କାଜୀ ପଚାରନ୍ତି, ତୁମେ ଏହି ବିବାହକୁ ଗ୍ରହଣ କରୁଛ କି? ଆଉ ଏହାର ଉତ୍ତରରେ ବର ଏବଂ କନ୍ୟା କୁହନ୍ତି, କବୁଲ ହୋଇ କବୁଲ ହୋଇ କବୁଲ ହୋଇ। ଏହାପରେ ଏହା ଏକ ଦିବ୍ୟ ଚୁକ୍ତିରେ ପରିଣତ ହୁଏ। ଏହି ମୁହୂର୍ତ୍ତରେ ସ୍ୱର୍ଗ ଏବଂ ପୃଥିବୀ ମଧ୍ୟରେ ଏକ ନୂତନ ସମ୍ପର୍କ ଜନ୍ମ ନିଏ ଏବଂ ଦୁଇଟି ଆତ୍ମା ଆଲ୍ଲାହଙ୍କ ସମ୍ମୁଖରେ ଏକ ପବିତ୍ର ବନ୍ଧନରେ ଯୋଡ଼ା ହୁଏ। କାହିଁକି ତିନିଥର କୁହାଯାଏ ହଇ? ଇସଲାମିକ ଫିକହ ଅନୁସାରେ ନିକାହରେ କବୁଲ ହୋଇ ତିନିଥର କହିବାର କାରଣ ଏହା ତିନୋଟି ସ୍ତରରେ ପ୍ରମାଣ ପ୍ରଦାନ କରେ: ମାନସିକ ସମ୍ମତି, ମୌଖିକ ସମ୍ମତି ଏବଂ ସାମାଜିକ ସମ୍ମତି। ଏହାପରେ ସମାଜ କିମ୍ବା ସାକ୍ଷୀମାନଙ୍କ ସମ୍ମୁଖରେ ବିବାହ ପ୍ରକାଶିତ ହୁଏ, ଯାହା ଦ୍ୱାରା ସମ୍ପର୍କ ବୈଧ ଏବଂ ସମ୍ମାନଜନକ ହୁଏ।